ए भिडियोटा हेलो ଟିକେ ଲାଷ୍ଟ ଆଚ୍ଛା ପର୍ଯ୍ୟନ୍ତ କୀର୍ତ୍ତନ ଦେଖନ୍ତୁ ନନା ଦେଖନ୍ତୁ ପୁରା କହୁଛ କି? ନବ ଲାଗିଛି ଜଣେ ନାଇଁ ନାଇଁ ମୁଁ ତାଙ୍କ ଝିଅ ନନା ପାଇଁ କହୁଥିଲି। ଜଣେ ଫୋନ୍ କରିଛନ୍ତି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଭିଡ଼ିଓ ଜାଣିପାରିବେ ଦେଖନ୍ତୁ ନନା ପୁରା ନାହାନ୍ତି ଶୁଣନ୍ତୁ କି? କ'ଣ ହଁ କହୁଛନ୍ତି ଦେଖନ୍ତୁ ଅଛନ୍ତି କିନ୍ତୁ ରାତି ସାରା ଠିଆ ପିଲା କରି ଏବେ ଲାଷ୍ଟ ଦେଖିଲେ ଶୋଇଛନ୍ତି। ହିଁ ଭିଡ଼ିଓ ଆଚ୍ଛା ଜାଣିପାରିବେ ମୁଁ ଗୁଆ ପାଇଁ ଆସିଥିଲି ଗୁଆ ପାଇଁ। କ'ଣ ଘରଟା ଗୁଆ କୋଉଠି ପାଇଁ କହିଲ? ଆସିଲି କହିଲାଣି ସିଏ ଦେଖନ୍ତୁ ଆପଣ ଏବେ କୋଉଠି ଅଛନ୍ତି କହିଲେ? ମୁଁ ବନ୍ଧରୁ ରାଇଟ୍ ପୁରା ଲାଷ୍ଟ ଗଡିକି ପର୍ଯ୍ୟନ୍ତ ଆଇଲି। ଦେଖନ୍ତୁ ଭିଡ଼ିଓ ତାକୁ ଜାଣିପାରିବେ ଇଲେକ୍ଟ୍ରିକ ଗୋଟେ ଖୁଣ୍ଟି ଅଛି। ହଁ ମୁଁ ସେଇଠି ଛିଡ଼ା କ'ଣ ହେଇଛି। କହୁଛନ୍ତି ଶୁଣନ୍ତୁ ସେଇଠି ଖାଲି ଗୋଟେ କାମ କରନ୍ତୁ, ସିଧା ଆସି ଡାହାଣକୁ ଆସନ୍ତୁ, ଦେଖିବେ ଜଣେ ହଲଉଥିବ। ଲାଷ୍ଟ ସମୟ ଦେଖନ୍ତୁ ହଲଉଥିବ କଣ? ଗୋଟେ କ'ଣ ବୁଢୀଟେ ଗୋଟେ ବସିକି କହୁଛି ବିଛଣା ଲାଷ୍ଟ ପର୍ଯ୍ୟନ୍ତ ହଲଉଥିବ। ଶୁଣିଲେ ହିଁ ଜାଣିପାରିବେ ଆଗକୁ ପୁରା ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ହଉ ଦେଖନ୍ତୁ ଯାଇକି ପହଞ୍ଚେ ସାଙ୍ଗେ ସାଙ୍ଗେ। ସେ ଧାଇଁକି ବୋଧେ ପଳେଇ ଯିବ କି ଭଏସ ବେ ଧାଇଁବ ତାର? ବୋଧେ ପୁରା ଆଉ ଜଣା ପଡ଼ିଲାଣି ଶୁଣ ଆଉ ମୋ ମାଣ୍ଡୁର ତ ଏମିତିଆ ବଏସ। ଲାଷ୍ଟ ଦେଖନ୍ତୁ ଭିଡ଼ିଓ ତା କମେଣ୍ଟ କରିବେ ମୋତେ ଲାଷ୍ଟ ଦେଖନ୍ତୁ ଭିଡ଼ିଓ ଖୋଜି ଖୋଜି ହ୍ୟାଲୋ ଆସିଲାଣି ଦେଖନ୍ତୁ ପୁରା ହଁ ହ୍ୟାଲୋ। ଆରେ କାହିଁ ଏଠି ତ କେହି ଦେଖନ୍ତୁ ଖୋଜିକିରି ହଲଉନାହାନ୍ତି? ପାଇଲାନି ବୋଧେ ସେଠି ଆରେ